ଆମର ମଲ୍ଟିପଲ୍ ଟିମ୍ସ ଗଠନ କରିକି ଆମେ ଲଗାଇଛୁ, ସେ ତାକୁ ଖୋଜା ହେଉଛି ଆଉ ଜଲ୍ଦି ମିଳିଯିବ ଆମକୁ ମିଳୁଛି। ନାଇଁ ଆମର ଚାରିଟା ଟିମ୍ ଲାଗିଛି ଆଉ ସବୁ ଯେତେ ବି ଥାନାରେ ଯେତେ ବି ଆମର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି ସବୁ ସବୁ ପଏଣ୍ଟକୁ ସିଲ୍ କରାଯାଇଛି। ଅଲରେଡ଼ି ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି, ସେମାନେ ବି ଆକ୍ଟିଭଲି ଖୋଜୁଛନ୍ତି, ଯେଉଁ ଯେଉଁ ଜାଗାରେ ସେ ଯାଇପାରେ ସବୁ ଜାଗାକୁ ଆମ ତରଫରୁ ସର୍ଚ୍ଚ କରାଯାଉଛି। ଡିଟେଲ୍ସ ଏବେ ମୁଁ କହିପାରିବିନି ଯେହେତୁ ଆମକୁ ଇନଫର୍ମେସନ୍ ନଥିଲା ଆର୍ ସେ ଟ୍ରିଟମେଣ୍ଟ ଏଠୁ ନେଉଥିଲା ଆର୍ ଟ୍ରିଟମେଣ୍ଟ ସମୟରେ ସେ ପଡ଼ିଛି। ଯାହା ଜଣାପଡ଼ିଛି ଗାର୍ଡ଼ ବର୍ତ୍ତମାନ କ୍ୟାଜୁଆଲିଟିରେ ଅଛି, ଯେଉଁକି ସେଠି ତ ଗାର୍ଡ଼ ଡ୍ୟୁଟିରେ ଥିଲା ଆର୍ ସେ ଅନକନସିୟସ୍ କଣ୍ଡିସନ୍ରେ ପାଇଯାଇଛି। ସେଇଟା ଏବେ ତ କହିଲେ ଜଣାପଡ଼ିବ, ଯେ ବର୍ତ୍ତମାନ ସେ କହିବା ତା'ର ଏବେ ଷ୍ଟେଟମେଣ୍ଟ ନିଆଯାଇନି, କିନ୍ତୁ ସେଠି କେତେ ଗାର୍ଡ଼ ଥିଲେ ସେଟା ଆମକୁ ଆଫ୍ଟର ଇନକ୍ୱାରି ହିଁ ଜଣାପଡ଼ିବ। ଇଏ ସବୁ ଏବେ ପ୍ରାଇମ ଅଫିସ କିଛି ଏଷ୍ଟାବ୍ଲିଶ୍ ହେଇନି, ଜଣାପଡ଼ିଲେ ମୁଁ କହିପାରିବି।